ବର୍ତ୍ତମାନ ଆପଣ ଦେଖୁଥିବେ ଯୋଡ଼ିଏ ସିଂହ, ଏଠେଇ ବି ସିଂହଦ୍ୱାର, ସେଠାରେ ବି ସିଂହଦ୍ୱାର, ଏପଟେ ମହାପ୍ରଭୁଙ୍କର ସିଂହଦ୍ୱାର ଯୋଡ଼ିଏ ସିଂହ, ଏପଟେ ମଧ୍ୟ ଯୋଡ଼ିଏ ସିଂହ ରାଜନର, ଇଏ ହେଉଛି ରାଜନର ଦ୍ୱାରର ଦେଶ ଏବଂ ଏଇଠାରେ ଯୋଡ଼ିଏ ସିଂହ ବିରାଜମାନ କରୁଛନ୍ତି। ସେଠେଇ ଦେଉଳରେ ଅଛନ୍ତି ପୁରୁଷୋତ୍ତମ, ଏ ଏଠେଇ ମନ୍ଦିର ଏଠେଇ ରାଜନହରରେ ଅଛନ୍ତି ହେଉଛନ୍ତି ସେ ହେଉଛନ୍ତି ନରୋତ୍ତମ। ବର୍ତ୍ତମାନ ତାମଜାନ ଚଢ଼ି ଓଡ଼ିଆ ଜାତିର ଯିଏ ହେଉଛନ୍ତି ଶ୍ରେଷ୍ଠ ଆଦ୍ୟ ସେବକ ଚଳନ୍ତି ବିଷ୍ଣୁ, ସେଇ ଦିବ୍ୟ ସିଂହଦେବ ତାମଜାନ ରୌପ୍ୟ ଯାନରେ ଆରୋହଣ କରି ପ୍ରଭୁଙ୍କ ସେବା କରିବା ପାଇଁ ଆଜି ଆସୁଛନ୍ତି। ଅତ୍ୟନ୍ତ ନମ୍ର ବିନମ୍ର ଭାବରେ କରଯୋଡ଼ିଏ କରପତ୍ର ଯୋଡ଼ି ପ୍ରଭୁଙ୍କ ପାଖରେ ନିଜର ସେବାକୁ ନିଉଛାଳି କରିବା ପାଇଁ ନିୟୋଜିତ କରିବା ପାଇଁ ଆସୁଛନ୍ତି। ସିଏ କିଏ? ଶ୍ରୀ ଶ୍ରୀ ବିରାଧି ବିରବର ନବକୋଟି କର୍ଣ୍ଣାଟ ଉତ୍କଳ କଳେ ବର୍ଗେଶ୍ୱର ସଂଗ୍ରାମେ ସହସ୍ରବାହୁ ଅତୁଳ ବଳ ପରାକ୍ରମ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ବଡ଼ ଦାଣ୍ଡରେ ତାମଜାନ ଚାଢ଼ି ଆଜି ପ୍ରଭୁଙ୍କର ସେବା କରିବା ପାଇଁ ଆଜି ଆଗେଇ ଯାଉଛନ୍ତି। ଆଜି ସିଏ ଉପାସ ବ୍ରତ ଆଚରଣ କରିଛନ୍ତି। ପଞ୍ଚଦେବତା ଗଣେଶ ରୁଦ୍ର ଶିବ ଏ ଆପଣଙ୍କର ଯିଏ ହେଉଛନ୍ତି ସୂର୍ଯ୍ୟ ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ସମସ୍ତ ପଞ୍ଚଦେବତାଙ୍କୁ ପୂଜା କରିଛନ୍ତି। ବୈଦିକ ମନ୍ତ୍ରରେ ପୁରସ୍କୃତ ହୋଇଛନ୍ତି। ନମ୍ର ବିନମ୍ର ଢଙ୍ଗରେ ଓଡ଼ିଆ ଜାତିର ଯିଏ ଶ୍ରେଷ୍ଠ ସେବକ ଆଜି ସିଏ ଆସୁଛନ୍ତି। ମୋର ମନେ ପଡ଼ିଯାଉଛି ସେଦିନର କଥା, ବିଲୁପ୍ତ ସେ ଇତିହାସ ବିସ୍ମୃତି ଗର୍ଭରେ ମୁଁ ଆପଣମାନଙ୍କୁ ଶତାବ୍ଦୀ ଶତାବ୍ଦୀ ତଳକୁ ନେଇଯାଉଛି, ଯେଉଁଠି ସାରସ୍ୱତ ଆଲେଖ ଜୀବନ୍ତ ଆଲେଖ୍ୟ ହୋଇଛି। ଆଜି ରାଜତନ୍ତ୍ରର ଲୋପ ହୋଇଯାଇଛି, ଗଣତନ୍ତ୍ରର ଅଭ୍ୟୁଦୟ ଘଟିଛି, ତଥାପି ଏ ଜାତି ତାର ପରମ୍ପରାକୁ ଭୁଲି ନାହିଁ, ଏ ଜାତି ତା ସଂସ୍କୃତିକୁ ଭୁଲି ନାହିଁ, ଏ ଜାତି ତା ପରମ୍ପରାକୁ ଭୁଲି ନାହିଁ। ସେଇ ପରମ୍ପରା ସେଇ ଅବଲୁପ୍ତ ସଂସ୍କୃତିର ସେଇ ସ୍ମାରକୀ ଆଜି ମଧ୍ୟ ଗଜପତି ମହାରାଜ ରାଜତନ୍ତ୍ରର ବିଲୋପ ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କ ସେବାରେ ନିୟୋଜିତ। ଆପଣ ଦେଖୁଛନ୍ତି ଆଜି ତ୍ରୟରଥ ଦଣ୍ଡାୟମାନ ରଥ ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ଆସୁଛନ୍ତି ଦିବ୍ୟ ସିଂହଦେବ ଗଜପତି ମହାରାଜ, ଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ଗଜପତି, ମଦ୍ରଦେଶର ରାଜା ହେଉଛନ୍ତି ଅଶ୍ୱପତି, ଅଙ୍ଗଦେଶର ରାଜା ହେଉଛନ୍ତି ନରପତି, ଏବଂ ମହାରାଷ୍ଟ୍ର ରାଜା ତା ହେଉଛନ୍ତି ଛତ୍ରପତି, ଏବଂ ଓଡ଼ିଆ ଜାତିର ଯିଏ ରାଜା ସିଏ ହେଉଛନ୍ତି ଗଜପତି। ତତ୍କାଳୀନ ସମୟରେ ଆପଣଙ୍କର 1435 ଖ୍ରୀଷ୍ଟାବ୍ଦରେ ଏ ଜାତିର ଯିଏ ସୂର୍ଯ୍ୟବଂଶର ପ୍ରତିଷ୍ଠାତା, ଯିଏ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟବଂଶକୁ ଯିଏ ସମ୍ପୂର୍ଣ୍ଣ ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ, ଯିଏକି 70,000 ହାତୀ ପୋଷିଥିଲେ, ଯେଉଁଥିପାଇଁ ଏ ଜାତି ତାର ସମ୍ରାଟ ତାର ଯିଏ ଶ୍ରେଷ୍ଠ ରାଜା ତାଙ୍କୁ ସେ ଗଜପତି ବୋଲି ଆଖ୍ୟା ଦେଇଛନ୍ତି। ସେଇ ଗଜପତି ବଂଶର ପରମ୍ପରାର ଇଏ ହେଉଛନ୍ତି ଏକ ସ୍ମାରକୀ। ଆପଣମାନେ ଜାଣିଛନ୍ତି ତାଙ୍କର ନାଁ ପ୍ରକୃତରେ ଦିବ୍ୟ ସିଂହଦେବ ନୁହେଁ, ତାଙ୍କର ଓରିଜିନାଲ ନାଁ ହେଉଛି କାମାର୍ଣ୍ଣବ ଦେବ। ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ ଅଛନ୍ତି, ପଣ୍ଡିତ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ ମଧ୍ୟ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଜାତିର ଗଜପତିଙ୍କର 4 ନାଁ ଅଛି। ପ୍ରଥମ ନାଁ ହେଉଛନ୍ତି ରାମଚନ୍ଦ୍ର ଦେବ, ଦ୍ୱିତୀୟ ନାଁ ହେଉଛନ୍ତି ମୁକୁନ୍ଦ ଦେବ, ତୃତୀୟ ନାଁ ହେଉଛନ୍ତି ଦିବ୍ୟ ସିଂହ ଦେବ, ଚତୁର୍ଥ ନାମ ହେଉଛନ୍ତି ବୀରକିଶୋର ଦେବ। ଯିଏ ହୁଅନ୍ତୁ ନା କାହିଁକି, ଯିଏ ଗଜପତି ହେବେ ଏଇ 4 ନାମରେ ନାମକରଣ କରାଯିବ। ତେଣୁ ଆଙ୍କର ଓରିଜିନାଲ ନାମ ହେଉଛି କାମାର୍ଣ୍ଣବ ଦେବ। ଯେତେବେଳେ ଗଜପତି ଭାବରେ ଅଭିଷିକ୍ତ ହେଲେ ତାଙ୍କର ମୂଳ ନାଁଟି ଲୋପ ପାଇଲା, ଦିବ୍ୟସିଂହ ନାମରେ ନାମିତ ହେଲେ। ଭବିଷ୍ୟତରେ ଏ ଜାତିର ଯିଏ ରାଜା ହୁଅନ୍ତୁ ନା କାହିଁକି, ତାଙ୍କ ନାଁ ହେବ ବୀରକିଶୋର ଦେବ। ଯେମିତି ରାଜା ଗୋଟିଏ ପୋଷ୍ଟ ହିସାବରେ ନାମିତ କରାଯାଇଛି, ତାଙ୍କ ରାଣୀଙ୍କର ନାମ ମଧ୍ୟ ସେଇ ନାଁରେ ଫିକ୍ସଡ଼ କରାହୋଇଛି। ଯେତେବେଳେ ଆପଣଙ୍କର ଦିବ୍ୟ ସିଂହଦେବ ରାଜା, ତାଙ୍କ ସ୍ତ୍ରୀଙ୍କ ନାମ ହେବ ଲୀଳାବତୀ ପାଟ ମହାଦେଇ। ଯେତେବେଳେ ବୀରକିଶୋର ଦେବେ ହେବେ ରାଜା, ସେତେବେଳେ ତାଙ୍କ ସ୍ତ୍ରୀଙ୍କ ନାଁ ଯାହା ଥାଉ ନା କାହିଁକି ପିତୃଦତ୍ତ ନାମ, ଏ ଜାତି ତାଙ୍କ ନାଁକୁ ଚେଞ୍ଜ କରି କହିବ ସୂର୍ଯ୍ୟମଣି ପାଟ ମହାଦେଇ। ତାଙ୍କ ପରେ ଯିଏ ରାଜା ହେବେ ତାଙ୍କ ନାଁ ହେବ ରାମଚନ୍ଦ୍ର ଦେବ,
ଏବଂ ତାଙ୍କ ସ୍ତ୍ରୀଙ୍କର ନାଁ ଯାହା ଥାଉ ନା କାହିଁକି ତାଙ୍କ ନାମ ହେବ ଚନ୍ଦ୍ରମଣି ପାଟ ମହାଦେବ। ଆଉ ତାଙ୍କ ପରେ ଯିଏ ରାଜା ହେବେ ତାଙ୍କ ନାମ ହେବ ମୁକୁନ୍ଦ ଦେବ, ଏବଂ ଯିଏ ରାଣୀ ହେବେ ତାଙ୍କ ନାଁ ହେବ ପଦ୍ମାବତୀ ପାଟ ମହାଦେବ। ଏ ହେଉଛି ଏ ଜାତିର ଗୋଟେ ମାନେ ଅଭୁଲା ସ୍ମୃତି ସ୍ମାରକୀ। ଆପଣମାନେ ଦେଖୁଥିବେ ଏ ଜାତିର ଆଦ୍ୟ ସେବକ ଯାହାକୁ ଆମେ ଏ ଜାତି ଚଳନ୍ତି ବିଷ୍ଣୁର ଆଖ୍ୟା ଦିଆଯାଇଛି, ସାକ୍ଷାତ ଜଗନ୍ନାଥ ଚଳନ୍ତି ଜଗନ୍ନାଥ ବୋଲି ଏ ଜାତି ଯାହାକୁ ସମ୍ବୋଧିତ କରେ ଦିବ୍ୟ ସିଂହଦେବ ଅତ୍ୟନ୍ତ ନମ୍ର ବିନମ୍ର ଭାବରେ। ଆହ ଅତ୍ୟନ୍ତ ଅପୂର୍ବ, ଦେଖନ୍ତୁ ଆଜି ଗଜପତି ମହାରାଜ ଯେଉଁ ପୋଷାକ ପିନ୍ଧିଛନ୍ତି ଏହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଉପହାର ସ୍ୱରୂପ ଦିଆଯାଇଥାଏ। ଶ୍ୱେତ ପାଇଜାମା ପିନ୍ଧିଛନ୍ତି ଏବଂ ଶ୍ୱେତ ଆଜି ଯେଉଁ ଆପଣମାନଙ୍କ ଭାଷାରେ ଯେଉଁଟା ପଞ୍ଜାବୀ ତା ନାମ ହେଉଛି ଚପକିନ୍, ଗୋଟେ ଗୋଟେ ଭାଷା ସବୁ ରହିଛି।